ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କୋରାପୁଟ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2026, ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟ। ଓଡ଼ିଶା ସରକାରଙ୍କ ଦକ୍ଷତା ଓ ବିକାଶ, ବୈଷୟିକ ଶିକ୍ଷା ବିଭାଗ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା 2026 ଅତ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର ମୋଟ 1337 ଜଣ ଆଶାୟୀ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ଏହି ମେଳାରେ ମୋଟ 36 ଜଣ ନିଯୁକ୍ତିଦାତା ଏବଂ 10 ଜଣ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ସଂସ୍ଥା ଅଂଶଗ୍ରହଣ କରିଥିଲେ। ମେଳାର ଶେଷ ସୁଦ୍ଧା ଚୟନ ପ୍ରକ୍ରିୟା ମାଧ୍ୟମରେ ମୋଟ 578 ଜଣ ପ୍ରାର୍ଥୀ ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମନୋନୀତ ହୋଇଥିବା ବେଳେ 367 ଜଣ ପ୍ରାର୍ଥୀ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ସକାଳ 11 ଘଣ୍ଟିକାରେ ଆରମ୍ଭ ହୋଇଥିଲା। ଏଥିରେ ଆଉ କୋରାପୁଟ କଲେକ୍ଟର, କୋରାପୁଟ ଏମ୍ଏଲ୍ଏ, ଲକ୍ଷ୍ମୀପୁର ଏମ୍ଏଲ୍ଏ ଏଠାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏମାନେ ନିଜ ଗାଁରୁ ବାହାରି ଜୁନିୟର ସଫ୍ଟୱେୟାର ଡେଭଲପର ଭାବେ ନିଜକୁ ଦକ୍ଷ କରିବା ପରେ ସେମାନେ ଆଜି କୋଲକାତାର ପ୍ରତିଷ୍ଠିତ IT ସଂସ୍ଥା ଭାଇବ୍ରେଣ୍ଟ